ଏକ ଅଭାବନୀୟ ଘଟଣାକ୍ରମେ ନେପାଳର ଏକ ରେଜର୍ଟରେ 8 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। 8 ମୃତକଙ୍କ ମଧ୍ୟରେ 4 ଜଣ ନାବାଳକ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରେଜର୍ଟ ରୁମ୍ରେ ଗ୍ୟାସ୍ ଲିକ୍ ଯୋଗୁଁ ଏହି ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ସମସ୍ତ ପର୍ଯ୍ୟଟକଙ୍କୁ ଅଚେତ ଅବସ୍ଥାରେ ହୋଟେଲ୍ ରୁମ୍ରୁ ଉଦ୍ଧାର କରାଯାଇ ତୁରନ୍ତ ହମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରମାନେ ସେଠାରେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। 15 ଜଣିଆ ପର୍ଯ୍ୟଟକ ଟିମ୍ କେରଳରୁ ନେପାଳର ପୋଖରାକୁ ଯାତ୍ରା କରିଥିଲେ। ଏହା ଅତ୍ୟନ୍ତ ପ୍ରସିଦ୍ଧ ପାର୍ବତ୍ୟାଞ୍ଚଳ ପର୍ଯ୍ୟଟନ କେନ୍ଦ୍ର। ସେମାନେ ଆଉ ଦିନକ ପରେ ଘରକୁ ଫେରିଥାନ୍ତେ। ଗତ ରାତିରେ ସେମାନେ ଏଭରେଷ୍ଟ ପାନୋରମା ରିଜର୍ଟରେ ରହିଥିବା ବେଳେ ଏଭଳି ଅଘଟଣ ଘଟିଛି। ରିଜର୍ଟ ମ୍ୟାନେଜରଙ୍କ କହିବା ଅନୁଯାୟୀ ରିଜର୍ଟରେ ଯେଉଁ ଅତିଥିମାନେ ପହଞ୍ଚିଥିଲେ ସେମାନେ 4ଟି ରୁମ୍ ବୁକ୍ କରିଥିଲେ। ସେଥିମଧ୍ୟରୁ 8 ଜଣ ଗୋଟିଏ ରୁମ୍ରେ ଏବଂ ଅନ୍ୟମାନେ ଅନ୍ୟ ରୁମ୍ରେ ରହିଥିଲେ। ନିଜକୁ ଶୀତ କବଳରୁ ରକ୍ଷା କରିବା ପାଇଁ ସେମାନେ ଗ୍ୟାସ୍ ହିଟର ଲଗାଇଥିଲେ। ରୁମ୍ର ସମସ୍ତ ଝରକା କବାଟ ଭିତରୁ ବନ୍ଦ ଥିଲା, ତେଣୁ ଗ୍ୟାସ୍ ଲିକ୍ ହୋଇ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଶ୍ୱାସରୁଦ୍ଧ ହୋଇ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ପୁଲିସ୍ ସନ୍ଦେହ କରୁଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ୍ ଉକ୍ତ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ନେପାଳରେ ଥିବା ଆମ ଦୂତାବାସ ଅଧିକାରୀମାନେ ହସ୍ପିଟାଲରେ ଅଛନ୍ତି ଏବଂ ପର୍ଯ୍ୟଟକମାନଙ୍କ ମୃତଦେହ ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।